ଛତରା ସବୁବେଳେ ବେକାରିଆ କଥାବାର୍ତ୍ତା ତୋର ଗଲାନି, କେତେବେଳେ ଏଠି ହାତ ମାରି ଦଉଛୁ, କେତେବେଳେ ଗାଣ୍ଡରେ ହାତ ମାରି ଦଉଛୁ, କେତେବେଳେ ବାଳ ପିଳ କଥାବାର୍ତ୍ତା କରୁଛୁ? ତମ ଘର କଥା ତ ସଂସ୍କାର ଶିଖେଇ ନାହାନ୍ତି କି? କି ବାଳ କଥାବାର୍ତ୍ତା କରୁଛୁ କୁହନ୍ତୁ? ଏଗୁଡ଼ା ବାଳ କଥାବାର୍ତ୍ତା ମୋ ସାଙ୍ଗରେ ଟୋଟାଲ କରିବୁନି, ବୁଝିଲୁ? ହେ ତମକୁ କଣ ସେ କଥା କହିନି, ହେ ଯାଉ ଯୋଡ଼ା ଦେଖ ସେ କଥା କହୁନୁ, ଲେଉଡ଼ା ପ୍ଲେନ ଯାଉଛୁ ବୋଲି ଧ୍ୟାନ ରଖନା। इसका आगे गलत बात कभी बोलना ना। अबे साले बे जल्दी आ, जल्दी आ। साला सत्यानाश। फक दीदी आओ, जल्दी आओ, ये बारिश हो रहा, जल्दी जल्दी। सत्यानाश कर दिया।